ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର ଭୋଟିଂରେ ଉତ୍ତର ପ୍ରଦେଶର 8ଟି ଲୋକସଭା ନିର୍ବାଚନରେ ଭୋଟିଂ ଚାଲିଛି, ଯେଉଁଠିକି ସକାଳ 7ଟାରୁ ଭୋଟିଂ ଏବଂ ହେଉଛି 6ଟା ଯାଏଁ ଭୋଟିଂ ହେବ। ଏବଂ ବର୍ତ୍ତମାନ ଆମେ ଅଛୁ ମୁଜାଫରନଗର ଲୋକସଭା ନିର୍ବାଚନ ମଣ୍ଡଳୀରେ, ଯେଉଁଠିକି ସୁଜୁଡ଼ା ଗାଁର ଏ ପୋଲିଂ ଷ୍ଟେସନ ପାଖାପାଖି ସକାଳ 7ଟାରୁ ଏଠି ଭୋଟିଂ ଚାଲିଲାଣି। ଏବଂ ମୁଁ ଦେଖେଇବି ଚିତ୍ର, ଇଏ ହେଉଛି ସୁଜୁଡ଼ାର ପୋଲିଂ ଷ୍ଟେସନ, ଯେଉଁଠିକି 7ଟି ପୋଲିଂ ବୁଥରେ ଭୋଟିଂ ହେଉଛି। ଏପଟରେ ମହିଳାଙ୍କର ଲାଇନ ଲାଗିଛି ଏବଂ ସେପଟରେ ପୁରୁଷଙ୍କର ମଧ୍ୟ ଲାଇନ ଲାଗିଛି। ଏବଂ ଭୋଟ ସକାଳ 7ଟାରୁ ହେଲାଣି, ଯେହେତୁ ବର୍ତ୍ତମାନ ଖରା ସମୟ, ତେଣୁ ଯଥାଶୀଘ୍ର ଭୋଟ ଦେଇ ସମସ୍ତେ ଯିବେ ବୋଲି ପ୍ଲାନ କରୁଛନ୍ତି, ସେହି ହିସାବରେ ଏଠି ପ୍ରସ୍ତୁତି ରହିଛି। ଏବଂ ମୁଜାଫରନଗର ବେସିକାଲି ଯେହେତୁ ଏଠି ଗୋଟେ ଅପରାଧ ସୃଷ୍ଟି ହୁଏ, ସେଥିପାଇଁ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ନବା ଲୋକଙ୍କର ପ୍ରତିକ୍ରିୟା ଯେ ଇଏ ଚଳିତ ଥର ସେମାନେ କିଭଳି କ୍ୟାଣ୍ଡିଡେଟକୁ ଚାହୁଁଛନ୍ତି ଏବଂ ସେମାନେ କିଭଳି କ୍ୟାଣ୍ଡିଡେଟକୁ ବାଛିବେ ତାହା ଉପରେ ପ୍ରତିକ୍ରିୟା ନେବା। କ୍ୟା କହେଙ୍ଗେ ଇସ୍ ବାର କେସେ କିସ୍ ତରଫ କ୍ୟାଣ୍ଡିଡେଟ ଆପକୁ ଚାହତା ହୋ? ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା ଯେ ଚଳିତ ଇଲେକ୍ସନରେ ଲୋକ କେଉଁଭଳି ଭାବେ କ୍ୟାଣ୍ଡିଡେଟ ଚାହୁଁଛନ୍ତି, ବେସିକାଲି ମୁଜାଫରନଗରର ଲୋକମାନେ। ଆପକା କ୍ୟା ରିଆକ୍ସନ ହୋଗା ଯେ ଇସ୍ ବାର କୌଣସି କ୍ୟାଣ୍ଡିଡେଟ ଆପକୁ ବତାଉଁଗେ ଭାଇ? ଆମର ଦେଖନ୍ତୁ, ଲୋକଙ୍କ ଭିତରେ ଗୋଟେ ପ୍ରକାର ଅଛି ଉତ୍ସାହ ଯେ କିଭଳି ଭାବେ ସେମାନେ ଯେହେତୁ ଭୋଟିଂ ଦେଉଛନ୍ତି। ଆପ କାହା କହେଙ୍ଗେ ପହିଲି ବାର ୟହାଁ ପେ ଭୋଟିଂ ହୋ ରହା ହେ ଔର ଆପକା କେସ କିସ ତରଫ କ୍ୟାଣ୍ଡିଡେଟ ଚାହିଏ? ଲୋକ ହୁଏତ ପ୍ରତିକ୍ରିୟା ଦେବାକୁ ବର୍ତ୍ତମାନ ସେମାନେ ଚାହୁଁନାହାନ୍ତି, ଆମେ ଯେତେ ବି ରିଆକ୍ସନ ନେଉଛୁ। କିନ୍ତୁ ମୁଜାଫରନଗର ଯଦି ଦେଖିବେ ତାହେଲେ ଏଠି ବେସିକାଲି ବିଜେପି ଆଉ ସମାଜବାଦୀ ପାର୍ଟି ମଧ୍ୟରେ କଣ୍ଟେଷ୍ଟ ହୁଏ ଯେ ସେମାନଙ୍କ ପ୍ରକୃତରେ ସେମାନଙ୍କ ପାଇଁ କେଉଁଭଳି କ୍ୟାଣ୍ଡିଡେଟ ଦରକାର ଯେ ଦେଖନ୍ତୁ ବର୍ତ୍ତମାନ ସମୟରେ ଯଦି କହିବା ଲୋକଙ୍କର, ବର୍ତ୍ତମାନ ସମୟରେ ଯେହେତୁ ସେମାନେ ଭୋଟିଂ ଦେଉଛନ୍ତି, ଭୋଟ କରୁଛନ୍ତି, ସେମାନେ ପ୍ରତିକ୍ରିୟା ଦେଉନାହାନ୍ତି କାରଣ ଭୋଟକୁ ସିକ୍ରେଟକୁ ରଖିଛନ୍ତି। କିନ୍ତୁ ପ୍ରକୃତରେ ସେମାନେ କିଭଳି କ୍ୟାଣ୍ଡିଡେଟ ଚାହୁଁଛନ୍ତି ତାହା ଉପରେ ସେମାନେ ସମସ୍ତଙ୍କ ନଜର। ଆରେ କୌଣସି ବି ହୋଇଯାଏ, ସେ ମୋଦୀ ହୋଇଯାଏ, ସେ ୟୋଗୀ ହୋଇଯାଏ, କୌଣସି ବି ହୋଇଯାଏ, ସଞ୍ଜୟ ବାଲିଆନି ହୋଇ ଯାଉଛେ। ପହଲି ବାର ଉସେ ପହଲେ ବି ସଞ୍ଜୟ ବାଲିଆନ ଥେ ୟହିଁ ପେ, ଇସ୍ ବାର ଭି ରହେଙ୍ଗେ ଜି। ୟହାଁ ପେ ବିକାଶ ହୋ ରହା ହେ ଜି, ଔର କିସ ତରହ କା ବିକାଶ ଅବ ହୋନା ଚାହିଏ? ଜୈସା ପହଲେ ଚଲ ରହା ହେ ସେ ଚଲତା ରହେ ବସ। କ୍ୟା କ୍ୟା ବିକାଶ ହୋ ରହା ହେ? ଜୋ ଜୋ ବିକାଶ ହୋ ରହା ହେ, ଜୋ ଚଲ ରହା ହେ ଚଲନ ଦୋ ଜି, ଜୈସା ଚଲତା ହେ ଚଲୋ ଦେଶ, ହମେ କ୍ୟା ଲେନା କିସୀ ସେ। ବିଲକୁଲ, ଯେଉଁଭଳି ଭାବେ ଶୁଣୁଥିଲେ ଯେ ଲୋକଙ୍କ ଭିତରେ, ଯେହେତୁ ସଞ୍ଜୟ ବାଲିଆନ ପୂର୍ବଥର 2019ରେ ଲୋକସଭା ନିର୍ବାଚନରେ ସେ ମୁଜାଫରନଗର ଜିତିଛନ୍ତି, 2014ରେ ସଞ୍ଜୟ ବାଲିଆନ ଏଇ ମୁଜାଫରନଗର ଜିତିଛନ୍ତି। ଏବଂ ମୁଜାଫରନଗର ପଶ୍ଚିମ ଓଡ଼ିଶାର ଏକ ବଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏଇ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଭାବ ପକାଇଥାଏ ପଶ୍ଚିମ ଓଡ଼ିଶା, ପଶ୍ଚିମ ଉତ୍ତରପ୍ରଦେଶକୁ। କାରଣ ଯେହେତୁ ପୂର୍ବରୁ ବିଜେପି କ୍ୟାଣ୍ଡିଡେଟ ଲଗାତାର 2014ରେ ଜିତିଛନ୍ତି, 2019ରେ ଜିତିଛନ୍ତି ଏବଂ 2024ରେ ଜିତିବାର ମଧ୍ୟ ସମ୍ଭାବନା ଅଛି। ସେ ଦୃଷ୍ଟିରୁ ଲୋକମାନଙ୍କ ଭିତରେ ବର୍ତ୍ତମାନ ସମୟରେ ଗୋଟେ ଉତ୍ସୁକତା ଅଛି ଯେ କିଏ 2024 ସାଧାରଣ ଲୋକସଭା ନିର୍ବାଚନ ସମାଜବାଦୀ କହୁଥିଲେ ମନୋଜ ଯେ ସମାଜବାଦୀ ପାର୍ଟି ଏବଂ ତା ସହିତ ବିଜେପି ମଧ୍ୟରେ ଏଠି ସବୁବେଳେ ଜୋରଦାର ଟକ୍କର ହୁଏ। ଲୋକେ ଟିକେ ଭୟ କରୁଛନ୍ତି ପ୍ରତିକ୍ରିୟା ରଖିବା ପାଇଁ, ଯେହେତୁ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଡର ରହିଛି କିଛି ବି ସମସ୍ୟା ଉପୁଜି ପାରେ। ଯେହେତୁ ଆପଣ କହୁଥିଲେ ଏଠି ଗଣ୍ଡଗୋଳ ମଧ୍ୟ ପୂର୍ବରୁ ହୁଏ, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠାରେ କଡ଼ାକଡ଼ି ରହିଛି, ଲୋକଙ୍କର ପ୍ରତିକ୍ରିୟା ସେତେଟା ଆସିପାରୁନି ଯେହେତୁ ସମସ୍ତେ ନିଜକୁ ସିକ୍ରେଟ ରଖିବାକୁ ଚାହୁଁଛନ୍ତି, ସେମାନେ କାହାକୁ ଭୋଟ ଦେଉଛନ୍ତି, କେମିତି ପ୍ରାର୍ଥୀ ଚାହୁଁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।